ପଞ୍ଚାୟତ ପରେ ପୌରରେ ବଡ଼ ବାଛମାତ୍ ଭୁବନେଶ୍ୱର କଟକ ବ୍ରହ୍ମପୁର ତିନି ମହାନଗର ନିଗମରେ ବାଛିଲା ଶଙ୍ଖ ତିନି ମହାନଗର ନିଗମରେ ବିଜେଡି ମେୟର ଗାଁ ଭୋଟରଙ୍କ ପରି ସହରୀ ଭୋଟରଙ୍କର ମଧ୍ୟ ଭରସା ଜିତିଲା ବିଜେଡି ବିଜୟ ପରେ ଏ ହେଉଛି ବିଜେଡିର ବିଜୟ ଉତ୍ସବ ମିଠା ଖୁଆଇ ଖୁସି ମନାଉଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ପ୍ରତିଦ୍ୱନ୍ଦ୍ୱୀ ସୁନୀତି ମୁଣ୍ଡକୁ 50,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ସୁଲୋଚନା ବିଜୟ ପରେ ନବୀନ ନିବାସ ଅଭିମୁଖେ ବିଜୟ ପ୍ରାର୍ଥୀ ଦଳର ସୁପ୍ରିମୋଙ୍କ ଆଶୀର୍ବାଦ ପାଇଁ ଶୋଭାଯାତ୍ରାରେ ଯାଇ ବିଜୟ ଉତ୍ସବ ପାଳିଥିଲେ ବିଜେଡିର ବିଜୟ କର୍ପୋରେଟର ସିଲଭର ସିଟିରେ ବି ନବୀନଙ୍କ ଯାଦୁ ଉଭୟ କଂଗ୍ରେସ ଓ ବିଜେପିକୁ ପଛରେ ପକାଇ ବାଜି ମାରିଛନ୍ତି ବିଜେଡି ପ୍ରାର୍ଥୀ ସୁବାସ ସିଂ ସିଲଭର ସିଟିର ବହୁ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି ସେଭଳି ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ମେୟର ସିଟ୍ ହାତେଇଛି ବିଜେଡି ସଂଘମିତ୍ରା ପିନ୍ଧିଛନ୍ତି ବିଜୟ ମୁକୁଟ ବିଜେଡି ପ୍ରାର୍ଥୀ ସଂଘମିତ୍ରା ତଳାଇ 20,000ରୁ ଅଧିକ ଭୋଟରେ ବିଜୟ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା ମାତ୍ର ଶେଷରେ ସଂଘମିତ୍ରା ବାଜି ମାରି ଦେଇଥିଲେ ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ବ୍ରହ୍ମପୁରବାସୀ ବାସୀମାନଙ୍କୁ କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ତାଙ୍କ କାର୍ଯ୍ୟକ୍ରମକୁ ଏବଂ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମପୁରର ସମସ୍ତ ଲୋକପ୍ରତିନିଧିମାନଙ୍କ ସହିତ ଆମମାନଙ୍କୁ ବିଶ୍ୱାସ କରି ତାଙ୍କର ମୂଲ୍ୟବାନ ଭୋଟଟି ଆମମାନଙ୍କ ଦେଇଥିବାରୁ ଆମେ ମୁଁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ପ୍ରଥମ ଥର ପାଇଁ ମେୟର ଆସନ ପାଇଁ ହୋଇଥିଲା ସିଧାସଳଖ ଭୋଟ ଭୁବନେଶ୍ୱର ଓ ବ୍ରହ୍ମପୁରରେ ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା କଟକ ଓ ବ୍ରହ୍ମପୁର ମହାନଗର ଆସନରେ ଗଣତି ଠିକ୍ ସମୟରେ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ ଟିକିଏ ବିଳମ୍ବରେ ଆରମ୍ଭ ହୋଇଥିଲା ଗଣତି ବିଜେପି କଲେଜ ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ହୋଇଥିବା ଉତ୍ତେଜନା କାରଣରୁ ଆଜି ବିଳମ୍ବରେ ହୋଇଥିଲା ଗଣତି ତେବେ ଟ୍ରେଣ୍ଡ ଆରମ୍ଭରୁ ହିଁ ଆଗୁଆ ରହିଥିଲା ବିଜୁ ଜନତା ଦଳ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍